ନମସ୍କାର ସାଙ୍ଗମାନେ, ଓଡ଼ିଶାର ଖାଦ୍ୟ ପରମ୍ପରା କହିଲେ ଆଖି ଆଗକୁ ଆସେ ପଖାଳ କଂସା ଆଉ ତା ସାଙ୍ଗକୁ ଚଟପଟା ତରକାରୀ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ସେଇ ପୁରୁଣା ସ୍ୱାଦ ସୋରିଷ ଦିଆ ଛତୁ ବେସର, ଯେଉଁଥିରେ ପଡ଼ିବ ଖଟା ମିଠା ଆମ୍ବୁଲ। ଏହା ଭାତ, ରୁଟି କିମ୍ବା ପଖାଳ ସାଙ୍ଗରେ ମଧ୍ୟ ଜବରଦସ୍ତ କମ୍ବିନେସନ। ଏଥିପାଇଁ ମୁଁ 400 ଗ୍ରାମ ଛତୁକୁ ଭଲ ଭାବରେ 5ରୁ 6 ଥର ଧୋଇ ଦେଇ ସେଥିରେ ଲୁଣ ହଳଦୀ ପକେଇ ତାକୁ କିଛି ସମୟ ପାଇଁ ବାହାର କରିବା ପାଇଁ ତାର ଇମ୍ପ୍ୟୁରିଟିଜ ସବୁ ରଖିଦେଇଛି। ତାପରେ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ, ଅଳ୍ପ ଛୋଟ ଖଣ୍ଡେ ଅଦାକୁ ଦେଇ ଭଲ ଭାବରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯଦି ଆପଣ ଓଡ଼ିଶାର ପାଳ ଛତୁ ପାଇବେ, ତାହେଲେ ବହୁତ ବଢ଼ିଆ ଲାଗିବ। ତାର ଟେଷ୍ଟ ଆଠାରୁ ମୋତେ ଭଲ ଲାଗିବ। ମୋତେ ମିଳୁନଥିଲା ତ ବଟନ ଛତୁକୁ ମୁଁ ଏମିତି କରିଛି। ବର୍ତ୍ତମାନ ଦେଖନ୍ତୁ, ପେଷ୍ଟଟି ବନିଯାଇଛି। ଏକଦମ ଚିକଣ କରି ମୁଁ ବାଟି ନେଇଛି। ଦୁଇଟା ମୁଁ ଆଳୁ ନେଇଛି ମିଡିୟମ ସାଇଜର, ତାର ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି ମୁଁ ତାକୁ କାଟି ଦେଇଛି। ଏଠି ଦେଖନ୍ତୁ, କଟା ହେଇଗଲା ସମ୍ପୂର୍ଣ୍ଣ ପରେ ତାପରେ ଆମେ ଛତୁକୁ ଏମିତି ଦୁଇ ଭାଗ କରିପାରିବେ, ନହେଲେ ଚାରି ଭାଗ କରି ଭଲ ଭାବରେ କାଟି ଦିଅନ୍ତୁ। କାଟି ସାରିଲା ପରେ ଗୋଟେ କଡ଼େଇରେ ଆମେ ଛତୁକୁ ଅଳ୍ପ ତେଲ ଦେଇ ତାକୁ ଆମେ ଭଲ ଭାବରେ ତେଲକୁ ସ୍ପ୍ରେଡ୍ କରିଦେଇ ଛତୁକୁ ସବୁ ଆମେ ଭଲ ଭାବରେ ତାକୁ ଭାଜିଦେବା ଆଉ ଟିକେ ଲୁଣ ହଳଦୀ ଦେଇ ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଛତୁ ପ୍ରୋଟିନର ଭଣ୍ଡାର ଅଟେ। ଏଥିରେ ଭିଟାମିନ୍ ବି, ଡି ଆଉ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥାଏ, ଯାହା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ବର୍ତ୍ତମାନ ମୁଁ ଆଉ ଗୋଟେ କଡ଼େଇରେ କିଛି ତେଲ ନେଇ ବଡ଼ି ଭାଜି ନେଇଯାଇଛି। ଏଇଟା ମୁଁ ମୁଗ ବଡ଼ି ଭାଜିଛି। ଯଦି ଏହାର ଭିଡ଼ିଓ ଆପଣଙ୍କୁ ଦରକାର, ମୋର ଚ୍ୟାନେଲରେ ଆପଣ ପାଇପାରିବେ। ବର୍ତ୍ତମାନ କିଛି ଫୁଟଣ ଫୁଟେଇ ଭେରସୁଙ୍ଗା ପତ୍ର ଆଉ ଲଙ୍କା ଫୁଟେଇ ବର୍ତ୍ତମାନ ମୁଁ ଆଳୁକୁ ସବୁ ଦେଇ ଦେଇଛି, କଟା ଆଳୁକୁ। ତାକୁ କିଛି ସମୟ ଲାଲ ଲାଲ କରି ଭାଜିଲା ପରେ ମସଲା ରଖିଥିବେ ଯୋଉଟା ବାଟି କରି, ତାକୁ ଦେଇ ଦେଇ ଲୁଣ ହଳଦୀ ତାକୁ ଦେଇକି ଭଲ କି ଭାବରେ ଗୋଳେଇ ନିଅନ୍ତୁ। ମନେ ରଖନ୍ତୁ, ଆପଣ ଚାହିଁଲେ ଏଠି ଆମ୍ବୁଲକୁ କିଛି ସମୟ ଭିଜେଇ କରି ରଖିପାରିବେ। ଆଉ ସାଙ୍ଗେ ସାଙ୍ଗେ ଆପଣ ଜମା ଟମାଟୋ ପକେଇବେ ନାହିଁ, ନହେଲେ ଆଳୁଟି ଆପଣଙ୍କର ସିଝିବନି। ଆଳୁଟି ଅଳ୍ପ ସିଝିଗଲା ପରେ ତାପରେ ଆମେ ଟମାଟୋଟାକୁ ଦେଇଦେବା ତା ଦେହରେ। ତାପରେ ଆମେ ଛତୁ ଆଉ ମଟରକୁ ଦେଇଦେବା। ଆପଣ ଯଦି ମଟର ନ ଦେବା ପାଇଁ ଚାହାନ୍ତି, ଆପଣ ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେଲା ପରେ କିଛି ପାଣି ଦେଇ ମୁଁ ଟିକେ ଶୁଖିଲା ଆମ୍ବୁଲ ଦେଇକି ରଖିଛି, କିନ୍ତୁ ଯାହାକି ଆମର ମୁଁ କିଛି ସମୟ ଫୁଟିବ ନା ପାଣିରେ, ସେଥିପାଇଁ ମୁଁ ତାକୁ ରଖିଛି। ବର୍ତ୍ତମାନ ତାକୁ ଢାଙ୍କି କରି ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଆପଣ ଚାହିଁଲେ ଏମିତି ବି ମାଖା ମାଖା ଝୋଳ ରଖିପାରିବେ, ନହେଲେ ଏମିତି ଶୁଖିଲା ମଧ୍ୟ କରିପାରିବେ। ମୁଁ ତାକୁ ଶୁଖିଲା ଏମିତି କରିଛି। ବର୍ତ୍ତମାନ ବଡ଼ିକୁ ଚୁନ ଚୁନ କରି ପକେଇ ପାରିବେ, ନହେଲେ ଗୋଟା ଗୋଟା ପକେଇ ଦିଅନ୍ତୁ। ତା ଦେହରେ କିଛି ଧନିଆ ପତ୍ର ଦେଇ ତାକୁ ଗାର୍ନିଶ କରିଦିଅନ୍ତୁ। ଲାଷ୍ଟରେ ଆପଣ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋସେସ ଗୋଟେ, କିଛି ସୋରିଷ ତେଲ ତାକୁ ଦେଇ ଚାରିକଡ଼ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଢାଙ୍କି ନିଅନ୍ତୁ। 5 ମିନିଟ୍ ଢାଙ୍କିଲା ପରେ ତାପରେ ଏଇଟା ବହୁତ ବଢ଼ିଆ ସ୍ମେଲ ଆଉ ଟେଷ୍ଟ ଆସେ ସୋରିଷ ତେଲ, କଞ୍ଚା ସୋରିଷ ତେଲର। ଏମିତି ବନେଇ ଦେଖନ୍ତୁ ମୋ ଷ୍ଟାଇଲରେ, ଆପଣଙ୍କୁ ସତରେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଓଡ଼ିଆ ଷ୍ଟାଇଲ ସୋରିଷ ଦିଆ ଛତୁ ଆମ୍ବୁଲ ତରକାରୀ। ଆର ବାସ୍ନା ଆଉ ସ୍ୱାଦ ଆପଣଙ୍କୁ ଗାଁ କଥା ମନେ ପକେଇଦବ। ଗରମ ଭାତ ହଉ, ରୁଟି ହଉ, ପଖାଳ ଭାତ ହଉ, ସବୁଥିରେ ଆପଣ ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ଭୁଲିବେନି। ଜୟ ଜଗନ୍ନାଥ।